କେତେଟା ଭାଇ ଶିଖୁଛନ୍ତି ତୋର ମୋର ଭାଇ ନା ଦୁଇ ଗୋଟିଏ କିଏ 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 ଗୋଟିଏ ଡୁଗୁ ନା ଗୋଟିଏ ଭାଇ ଡୁଗୁ ଗୋଟିଏ ଆଚ୍ଛା କଚାଡିବ ମତେ ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ ଶି ଲଭ ପ୍ଲିଜ୍ ଏକ୍ସକ୍ୟୁଜ୍ ମି ମୋର ଦେହ ଟିକେ ଖରାପ ଅଛି ଏବେ ସକାଳ 7 ବାଜିଛି ଆଣ୍ଡ ମୁଁ ଟିକେ ଗାଧୋଇବାଧି ରେଡ଼ି କେବଳ ରେଡ଼ି ହେଇନି ମାନେ ସ୍କିନ୍ କେୟାର ନଲ୍ କରିନି ରେଡ଼ି ହେଇକି ଆମେ ଯିବୁ ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ସରପ୍ରାଇଜ୍ ଭିଜିଟ୍ ଏମିତି ସାଉଣ୍ଡ କରୁଛି ଯେମିତି ମୁଁ କେଉଁଠି କେଉଁଠି ରେଡ଼ ମାରିବାକୁ ଯାଉଛି ନାଇଁ ନାଇଁ ମାନେ ଆକ୍ଚୁଆଲି ସରପ୍ରାଇଜ୍ ଦେବାକୁ ଆମେ ଯେଉଁଠିକି ଯାଉଛୁ ଆମେ ତାଙ୍କୁ ଅଲରେଡ଼ି ଇନଫର୍ମ କରିନୁ ଯେ ଆମେ ଯିବୁ ବୋଲି ଥଣ୍ଡା ଧରିଯାଇଛି ମୋତେ ଜୋରସୋରରେ ତ ଥଣ୍ଡା କାଟିବା ପାଇଁ ପୁରା ମିର୍ଚି ଅଦା ଗୋଲମରିଚ ପକେଇ ଚା ଟିକେ ମୁଁ ସକାଳେ ଚା ନ ପିଇଲେ ହେବନି ମୋ ଦିନ ଆରମ୍ଭ ହେବନି ସନସ୍କ୍ରିନ୍ ଲଗେଇବା ଆଉ ହଁ ମୁଁ ଫାଉଣ୍ଡେସନ କିଛି ଲଗଉନି ମୋ ସନସ୍କ୍ରିନ୍ରେ ହିଁ କାମ ହେଇଯିବ ବିକଜ ଏଇଟା ଟିଣ୍ଟେଡ୍ ସନସ୍କ୍ରିନ୍ଟା ଆମର ଲିପଷ୍ଟିକ୍ ଲଗେଇବା ଆଣ୍ଡ ୱିଲ୍ ବି ରେଡ଼ି ଟୁ ଗୋ ଲିପଷ୍ଟିକ୍ରେ ଆକ୍ଚୁଆଲି ମୋ ପାଖରେ ଆଜି ବହୁତ ସାରା ଅପସନ୍ ଅଛି ତ ମୁଁ ଟିକେ ଆଗ ତା ଭିତରେ ଦେଖେ ଦିଜ୍ ଆର୍ ଅଲ୍ ଦ ଅପସନ୍ସ ଦାର୍ ଆଇ ହାଭ୍ ରାଇଟ୍ ନାଓ ମୋ ପାଖରେ ବହୁତ ସାରା ସେଡ୍ ଅଛି ଦୁଇ ତିନିଟା ମୋ ଭଉଣୀ ନେଇସାରିଲାଣି ଆକ୍ଚୁଆଲି ମାମାଥର ଏଇ ଯେଉଁ ଲିପଷ୍ଟିକ୍ର ନା 9 ସେଡ୍ ଅଛି ତ ମୁଁ ସବୁଥିରୁ ମଗେଇ ଦେଇଥିଲି ମୋ ଭଉଣୀ କିଛିଟା ନେଇଯାଇଛି ତ ଆମେ ୟା ଭିତରୁ ଆଜି ଗୋଟେ ୱାନ୍ ଏଇଟା ହେଉଛି 06 ପେଟେଲ୍ ପିଙ୍କ ଓକେ ଫାଇନ୍ ତ ମୋର ବ୍ଲୁ ସୁଟ୍ ସହିତ ଏଇଟା ବହୁତ ଭଲ ଯିବ ବି ବହୁତ ସାରା ସେଡ୍ ଏଇଟା ହେଉଛି ମାମାଥର ସଫ୍ଟ ମ୍ୟାଟ୍ ଲଙ୍ଗ ଷ୍ଟେ ଲିପଷ୍ଟିକ୍ ଯେଉଁଟାକି 12 ପର୍ଯ୍ୟନ୍ତ ରହିବ ତା ସହିତ ବହୁତ ହି ମ୍ୟାଟ୍ ଫିନିଶ୍ ଦେବ ଆଣ୍ଡ ଏଥିରେ ଯେହେତୁ ଜୋଜୋବା ଅଏଲ୍ ଭାଇଟାମିନ୍ ଅଛି ତ ଇଏ ଆପଣଙ୍କର ଓଠକୁ ଟୋଟାଲି ଡ୍ରାଏ କରିବନି ବହୁତ ହି ନରିଷ୍ଡ ରଖିବ ଆଣ୍ଡ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଭି ଆଣ୍ଡ ଯେହେତୁ ଏତେ ସାରା ଗୁଣ ତାର ଅଛି ତ ଆମେ ଚାଲନ୍ତୁ ତାକୁ ୟୁଜ୍ କରି ଦେଖିବା ଏକ ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ ଓନ୍ଲି 399 ଆଣ୍ଡ ତା ସହିତ ଆପଣମାନେ ଜାଣିଛନ୍ତି ସରି ଆପଣମାନେ ଜାଣିଛନ୍ତି ଯେ ମୁଁ କୁପନ୍ କୋଡ଼୍ ୟୁଜ୍ କରିକି ଆପଣମାନେ ସେମିତି ବି 20% ଅଫ୍ରେ ପାଇଯିବେ ତାଙ୍କ ଆପ୍ ନହେଲେ ୱେବସାଇଟ୍ରୁ ଓ ୱାଓ ଲୁକ୍ ଆଟ୍ ଦ ବ୍ୟୁଟିଫୁଲ୍ କଲର୍ ଯେମିତିକି ମୁଁ କହିଲି ଏଇ ଯେଉଁ ମାମାଥର ସଫ୍ଟ ମ୍ୟାଟ୍ ଲଙ୍ଗ ଷ୍ଟେ ଲିପଷ୍ଟିକ୍ ଗୋଟେ ୱାନ୍ ଷ୍ଟ୍ରୋକ୍ ଆପ୍ଲିକେସନ୍ ଦେଉଛି ୱିଚ୍ ଲୁକ୍ସ ଆବ୍ସଲ୍ୟୁଟ୍ଲି ବ୍ୟୁଟିଫୁଲ୍ ଗୋଟେ ଇଣ୍ଟେନ୍ସ ମ୍ୟାଟ୍ ଫିନିଶ୍ ଏକଦମ୍ ସ୍ମଚ୍ ପ୍ରୁଫ୍ ବି ୱାଟର୍ ପ୍ରୁଫ୍ ବି ଶୁଖିଗଲା ପରେ ଏକଦମ୍ ସେ ସ୍ମଚ୍ ପ୍ରୁଫ୍ ହେଇଯାଉଛି ମେଡ୍ ସେଫ୍ ସର୍ଟିଫାଏଡ୍ ଆଣ୍ଡ ଯେହେତୁ ଏଥିରେ ଜୋଜୋବା ଅଏଲ୍ ଭାଇଟାମିନ୍ ହିଁ ଅଛି ତେଣୁ ଏ ଆପଣଙ୍କ ଲିପ୍ସକୁ ବହୁତ ହି ସୁଦିନ ମଶ୍ଚରାଇଜ୍ କରି ରଖିବ ଆଣ୍ଡ ୟାଦ୍ୱାରା ଆପଣ ନିଜର ଏଭ୍ରିଡେ ମେକଅପ୍ ନ୍ୟାଚୁରାଲି କରିପାରିବେ ଅଲ୍ସୋ ବହୁତ ସାରା ସୁନ୍ଦର ସେଡ୍ ଅଛି ମୋକା ବ୍ରାଉନ୍ ମଲବେରୀ ପିଙ୍କ ଗ୍ରେପ୍ ୱାଇନ୍ ବେରି ନ୍ୟୁଡ୍ ବୁଡ଼ି ରୋଜ୍ ପେଟଲ୍ ପିଙ୍କ ରୁବି ରେଡ୍ ରେଡ୍ ଡାଲିଆ ଆଉ ହନି ବ୍ଲଶ୍ ତା ସହିତ ଆରାମସେ 12 ଯାଏ ଲାଷ୍ଟିଂ କରିବ ୱାଟର୍ ପ୍ରୁଫ୍ ବି ଲାଇଟ୍ ୱେଟ୍ ଆଉ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଜମା ବି ଓଠ ଡ୍ରାଏ ହେବନି ଆଣ୍ଡ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ତ ଆଉ କ'ଣ ହିଁ ଦରକାର ଯଦି ରେଗୁଲାର ଆପଣ ଗୋଟେ ଲିପଷ୍ଟିକ୍ ଲଗେଇବାକୁ ଚାହୁଁଛନ୍ତି ଦେନ୍ ଦିସ୍ ଇଜ୍ ଫର୍ ୟୁ ଆଣ୍ଡ ମୁଁ ଏଠି ଟିକେ ଆକ୍ଚୁଆଲି ଆକୁ ଆଉ ଟିକେ ଡିଫାଇନ୍ କରିବା ପାଇଁ ଗୋଟେ ଡାର୍କ କଲର୍ ନେବି ଯାହାକୁ କି ନିଜର ମୁଁ ଲାଇନର୍ ଭାବରେ ଲିପ୍ ଲାଇନର୍ ଭାବରେ ୟୁଜ୍ କରିବି ଆଣ୍ଡ ଇଟ୍ ୱୁଡ଼୍ ଲୁକ୍ ସୋ ଗୁଡ୍ ଦିସ୍ ଲୁକ୍ସ ଆବ୍ସଲ୍ୟୁଟ୍ଲି ଆମେଜିଂ ମୁଁ ତ ସବୁଗୁଡ଼ା ସେଡ୍ ନେଇଆସିଛି ଯେଉଁଥିରୁ ମୋ ଭଉଣୀ କିଛିଟା ନେଇଯାଇଛି ମୁଁ କିଛିଟା ନେଇଯାଇଛି ଏନିୱେଜ୍ ଆର ଲିଙ୍କ୍ ତ ଦେଇଦେବି ଡେସ୍କ୍ରିପ୍ସନ୍ରେ ଆଣ୍ଡ ଆପଣମାନେ ଜାଣିଛନ୍ତି ଯେ ମୋ କୁପନ୍ କୋଡ଼୍ ୟୁଜ୍ କରିକି ଆପଣମାନେ ତାଙ୍କ ଆପ୍ ନହେଲେ ୱେବସାଇଟ୍ରୁ 20% ଅଫ୍ରେ ପାଇପାରିବେ ନହେଲେ ଆମାଜନ୍ ଫ୍ଲିପକାର୍ଟ ନାଇକା ସବୁଠି ଆଭେଲେବଲ୍ ଅଛି ଆଉ ଗୋଟେ ଜିନିଷ ହେଲା ଏବେ ମାମାଥର ଅଫ୍ଲାଇନ୍ ଷ୍ଟୋର୍ସ ବି ହେଇଗଲାଣି ତ ଯଦି ଆପଣ ଅଫ୍ଲାଇନ୍ କେଉଁଠି ଦେଖୁଛନ୍ତି ପ୍ଲିଜ୍ ଲେଟ୍ ମି ନୋ ଆଣ୍ଡ ଆଙ୍କର ଆପ୍ ନହେଲେ ୱେବସାଇଟ୍ରୁ ଆପଣ ଯଦି କିଣୁଛନ୍ତି ଆପଣଙ୍କ ଅର୍ଡ଼ର୍କୁ ଲିଙ୍କ୍ କରିକି ସେ ଗୋଟେ ଗଛ ଲଗେଇବେ ଯେଉଁ ଗଛକୁ ଆପଣମାନେ ଟ୍ରାକ୍ ବି କରିପାରିବେ ସୋ ବାଇ ଦ ଏଣ୍ଡ ଅଫ୍ 2025 ଦେ ଆର୍ ପ୍ଲାନିଂ ଟୁ ପ୍ଲାଣ୍ଟ ଆରାଉଣ୍ଡ 1,000,000 ଟ୍ରିଜ୍ ୱିଚ୍ ଇଜ୍ ଅ ଗ୍ରେଟ୍ ଇନିସିଏଟିଭ୍ ତ ଆଉ ଡେରି କାହିଁ କରୁଛନ୍ତି ନିଜ ପାଇଁ ଯଦି ମଗେଇବାର ଅଛି ପ୍ଲିଜ୍ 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 ଯାଇକି ମଗାନ୍ତୁ ଆମେମାନେ ଏବେ ବାହାରିଲୁ ମୋ ଭଏସ୍ ଯଦି ଆପଣମାନଙ୍କୁ ଚେଞ୍ଜ ଲାଗୁଥିବ ତାହେଲେ ଟିକେ ଦେଖିଦେବେ ହଷ୍ଟେଲ ଆଉ କ'ଣ ହିଁ କହିବି ମୁଁ ଆମେମାନେ ବାହାରିଲୁ ସରପ୍ରାଇଜ୍ ଭିଜିଟ୍ରେ ଆକ୍ଚୁଆଲି ସଂଳାପ ଟିକେ ସହି କର ବାହାରିଲୁ ବାହାରିଲୁ କହିଲି ସରପ୍ରାଇଜ୍ ଭିଜିଟ୍ରେ ଅଡିଟ୍ କରିବାକୁ ଯାଉଛୁ ଆମେ ସରପ୍ରାଇଜ୍ ଭିଜିଟ୍ରେ ବାହାରୁଛୁ ଆଜି ନିଜେ ସରପ୍ରାଇଜ୍ ଦେବା ପାଇଁ କେବେଠୁ ଯାଇନୁ ଆଉ ମୋର ବି ଟିକେ ଦେହଟା ଶୋଇବି
ଶୁଣୁ ମୁଁ ଗାଡ଼ିରେ ଶୋଇପଡ଼ିବି ବିକଜ ଦେହ ଜମା ଭଲ ନାହିଁ ଏବେ କଣ ହଉଛି ଆଇ ଡୋଣ୍ଟ ନୋ ସିଜନ୍ ଚେଞ୍ଜ ତ ହଉନି ସେତେ ବଟ୍ ଷ୍ଟିଲ୍ ଲୋକଙ୍କର ଏଇ ଯୋଉ ଥଣ୍ଡା କାଶ କାହିଁକି ରହିଯାଉଛି ବଡି ଭିତରୁ ହିଟ୍ଅପ୍ କରିଦଉଛି ତାପରେ ବାହାରୁ ତାକୁ ଆମେ କୁଲ୍ କରିବା ପାଇଁ ଏମିତି ଟିକେ ଝାଳ ହେଲେ ଗାଧେଇ ପଡୁଛେ ଥଣ୍ଡା ପାଣି ପି ଦଉଛେ ଯାହା ବି ତ ସେ ଜିନିଷ ଗୁଡାକ ଟିକେ ଏକ ତ ମୋ ଦେହ ସେଗୁଡାକୁ ଆଉ ନେଇ ପାରୁଛି ସବୁ ଜାଣିଛି ସବୁ ଜାଣିଛି କିନ୍ତୁ ସେ ଦେହ ଖରାପ କରିବ ମୋର କୌଣସି ଜିନିଷ ମୋ ନେଇପାରୁନି ମାନେ ଏକ ତ ଖାଇବା ପିଇବାରେ ମୋର କୌଣସି ଜିନିଷ ହଜମ ହଉନି ମୋ ବଡି ବହୁତ ସେନ୍ସିଟିଭ୍ ହେଇଗଲାଣି ମୁଁ ଜାଣିନି କାହିଁକି ଆଉ ଏବେ ଏ ଅବସ୍ଥା ମୋର କି ସୁନ୍ଦର ଛିଙ୍କ ଛିଙ୍କ ଲାଗୁଛି ଛିଙ୍କ ହଉନି ବିରକ୍ତ ଲାଗିଲାଣି ମତେ ଏଇ ଟାଇମ୍ରେ ମତେ ଲାଗେ ଯେମିତି ଯୋଉ ଟାଇମ୍ ଥିଲା ଯେ ମୁଁ ପ୍ରପର୍ଲି ନିଶ୍ୱାସ ନେଇପାରୁଥିଲି ଖାଇପାରୁଥିଲି ମତେ ଭଏସ୍ ଭଲ ଥିଲା କାଶ ହଉନଥିଲା ଥଣ୍ଡା ଧରୁନଥିଲା ସ୍ମେଲ୍ ଠିକ୍ସେ ଆସୁଥିଲା ସେ ଟାଇମ୍ଟାକୁ କାଶ ମୁଁ ଟିକେ କରୁନଥାନ୍ତି କ'ଣ ସେଇଟା ମାନେ ଏବେ ରିଗ୍ରେଟ୍ କରୁଛି ସେଗୁଡ଼ାକୁ ବହୁତ ଖାମଖିଆଲି ନେଇଯାଇଥିଲି ଦେହ ଠିକ୍ ହେଇଯିବ ଆଉ ଦୁଇ ତିନି ଦିନ ଭିତରେ ହୋପ୍ଫୁଲି ମୁଁ ଯଦି ପ୍ରପର୍ଲି ମେଡ଼ିସିନ୍ ଖାଇଲି ବିକଜ୍ ସେଟା ବି ମୁଁ ଭୁଲିଯାଏ ଏନିୱେ ମୁଁ ଚାଲି ଶୋଇପଡ଼ିବି ଆଉ ଆମେ ପହଞ୍ଚିଲା ପରେ ମମି ମୋତେ ଉଠେଇଦେବ ବିକଜ୍ ଆଉ ମୋ ପାଖରେ କିଛି ଅପ୍ସନ୍ ନାହିଁ ମୁଁ ଶୋଇଲି ଗୁଡ୍ ନାଇଟ୍ ମମି ଏ ଜାଗା ଦେଖି ତ ଆପଣମାନେ ଜାଣିସାରିଥିବେ ଯେ ନିହାତି ଭାବରେ ଏଇଟା ଗୋଟେ ସହର ତ ନୁହଁ ଗାଁ ଜାଗା ଗାଁ ଏରିଆ ତ ଗାଁରେ ଆମେମାନେ ଆଜି ଆସିକି ପହଞ୍ଚିଛୁ ଆମେମାନେ ମମି ଆଉ ମୁଁ ସକାଳୁ ଗୁନୁ ମ୍ୟାଡ଼ାମ୍ ତ ସୁଟିଂ ଯାଇଛନ୍ତି ବାବା ବି କାମରେ ବ୍ୟସ୍ତ ତ ଆମେ ଦୁଇ ଜଣ ଆସିଛୁ ଆଉ ମୁଁ ଦେଖେଇ ଦେଉଛି ଆମ ଗାଁ ଘର ଏଇ ଜଷ୍ଟ ପହଞ୍ଚିଗଲେ ଆଣ୍ଡ ଏଇଟା ଆମ ଘର ଆମ ଜଷ୍ଟ ଟୁ ଏକ୍ସାଇଟେଡ଼ କି ଘରକୁ ଗଲେ ସମସ୍ତଙ୍କ ସହିତ ଦେଖା ହେବି ବହୁତ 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 ଦିନ ହେଲା ଦେଖା ହେଇନି ଆର୍ଯ୍ୟ ମିତ୍ର ସହିତ ବି ଦେଖା ହେଇନି ତ ଏଇଠି ଆମେ ପହଞ୍ଚିଗଲୁ ଆମେ ଆସି ପହଞ୍ଚିଲୁ କିନ୍ତୁ ଘରେ କେହି ନାହାନ୍ତି ସବୁ ଯାଇଛନ୍ତି ଅଜାଙ୍କର କ'ଣ କାମ ଥିଲା ବୋଲି ଜଗତସିଂହପୁର ଯାଇଛନ୍ତି ଆରେ ବାବା ଏତେ ସୁନ୍ଦର ଫୁଲ ଫୁଟିଛି ଆମର ବାରିରେ ଘରେ କେହି ନାହାନ୍ତି ସବୁ ଆସି ପହଞ୍ଚିବୁ ଯେଉଁମାନଙ୍କ ପାଇଁ ଆସିଥିଲୁ ସେମାନେ ତ ନାହାନ୍ତି ଆସିନାହାନ୍ତି ସେ ଜଗତସିଂହପୁର ଯାଇଛନ୍ତି ଅଜାଙ୍କ ବ୍ୟାଙ୍କ କାମରେ କାମ ସାରିଲେ ଆଉ ଆସିବେ ମୁଁ ଯେହେତୁ ସକାଳୁ କିଛି ବ୍ରେକ୍ଫାଷ୍ଟ ଆଚ୍ଛା ସରି ମୋ ସାଂସ୍କୃତି ସକାଳୁ ବ୍ରେକ୍ଫାଷ୍ଟ କରିନଥିଲି କରିସାରିଲିଣି ଆଉ ମେଡ଼ିସିନ୍ ମୋର ଖାଇସାରିଲିଣି ଏବେ ଆଉ କିଛି ନା ଅପେକ୍ଷା କରୁଛି ଆଣ୍ଡ ଯେହେତୁ ସନସ୍କ୍ରିନ୍ ଦିନରେ ଲଗେଇକି ଆସିଥିଲି ସକାଳେ ତ ଏଇ ଆପ୍ଲିକେସନ୍ ଇଜ୍ ରିଲି ନେସେସରୀ ଭିନ୍ନମାନ ମୋର ଆଉ କିଛି ହଉ ନ ହଉ ସନସ୍କ୍ରିନ୍ ଆଉ ଲିପଷ୍ଟିକ୍ ଆପ୍ଲିକେସନ୍ ହଉଥାଏ ବଟ୍ ମୁଁ ଖାଇସାରିଲିଣି ବଟ୍ ମୋ ଲିପଷ୍ଟିକ୍ ଷ୍ଟିଲ୍ ପରଫେକ୍ଟ ଯେଉଁମାନେ ଗାଁ ଦେଖିଥିଲେ ଦେଖିଥିବେ ବଟ୍ ମୁଁ ଆଉ ଥରେ ଦେଖେଇ ଦେଉଛି ଏଇଟା ଆମର ବଗିଚା ଗାଁ ପରିବେଶଟା ସତରେ ବହୁତ ଶାନ୍ତି ଦିଏ ଏଠି ଅଛନ୍ତି ସବୁ ଚଢ଼େଇ ମାନେ ଚିଞ୍ଚି ଚିଞ୍ଚି ଦିନ ଯାକ ହଉଥାନ୍ତି ଦିସ୍ ଇଜ୍ ଦ ହୋଲ୍ ପ୍ଲେସ୍ ଆଉ ଏ ତ ଘର ମୋର ବହୁତ ଥଣ୍ଡା ଯାଉଛି ମୁଁ କଣ କରିଦିଅନ୍ତି ଥଣ୍ଡା ଛାଡିଯିବ କି ମୋର ଥଣ୍ଡା ଯୋଉ କାରଣ ଡାକ୍ତର କିଛି ତରଭୁଜ ଆସିଛି ଆମ୍ବ ଦିଦି ଆଇଲାଣି ଶିଖିବ କଣ ଭାଇ କିଏ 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 ଭାଇ ଏ ଭାଇ କିଏ କିଏ କିରେ
किए भाई भाई गुगु भाई आ मु एम सॉरी पसी जमु ना कोन मोबाइल ए एम सॉरी टेम पछट आ तो लोक आंटी के लोक आंटी तो देखे एम सॉरी एम सॉरी के एम तो चल जो दांत रे तो हलु छी मुस्तु कल आउटे कोलो आउटे को लोक आंटी देखे बुझी मार छु छी कला ना करो सुनो ताला खाउतला कहू छी खरा दिन ताला खाया को भल लागे माने शीत दिन के ताला दे देख से स्टील कोड़ो तरी पके देबी हां तू नीचे कोड़ो बड़ू छु एम धरबी एम कर कचड़ बाबा को हरे दउछु कोन बे बुझु नाचु छु हा देखिया एपड़े अच्छा अच्छा एपड़े हम सेपुम जा अरे अच्छा एपड़े अच्छा एपड़े अपा अपा जोड़ी कोछ सेठी अरे एठी एठी के स्लाइड है स्लाइड हला हां आ देखिए आ दम लगा के तो भाई मो गुगु भाई टा मो गुनु टा
तो आखि खराब हो कहु आखि खराब कर दे आई फोन दे गाड़ी चाबी गाड़ी चाबी मुन जान न जाने छु को गट्टा कहबो हां को गट्टा कहबो एसएसबीएम कोनो कोनो शिशु विद्या मंदिर एसएसबीएम को गाड़ी कहलो कला एसएसबीएम ना ना एस बी एम ओ टी उ आ ना ना सही नु आर ए टी एस रैट्स हम गाड़ी ना होची रैट्स हमर रैट्स मुसा ना ना हो T I G E R E S E S टाइगर टाइगर्स ठीक अछि हे गेला खुशी तो तू एबे खुशी आउरी खुशी हो जाउ छी खुशी तो एबे बाजी बन तो बाजी बन बाजी बन ना बाजी बन ना ता हां बहुत चेष्टा करा छी अरे नीचे बक्का आइ जाउ छी ओहो अरे मतलब ये कोण हो देखो देखो मो मारी ना लग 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 मो गोड़ हाथ भांगी देले मोर तोड़े भाई ने कोन दिन तक को चमचम भांगी देवे बक्का अरे कोण हो छ से गलत भागेला भागेला त कान कान भागेला उपड़ी गला नाक फाका छिड़ी गला सोई भगवान कोण हो छ देख करि छ देख बारिपटु एबे आमे जाऊचो मंदिर दर्शन पई आमर मंदिर प्रतिष्ठा हो जाइला बहुत दिन ए किछि दिन आगुरु आमे कि तो आसी पारि नथिलु बिकॉज़ से दिन आमर प्ले थिला 11 तारिख दिन पूजा पूजा आइतला समस्त आसथिले तो आमे माने मम्मी आ मु आज दर्शन करिवु तथापि ए टाइम रे तो पहड़ पड़ी जाए थे आम संध्यार रही थे दर्शन कर पार्थु भल से बट संध्या जाए रही है बिकज अजा को सान अजा को लेकिन आसबार था तेणु आम केवल मंदिर दर्शन करदेलु फेर के आसिले नेक्स्ट टाइम प्रभु को दर्शन करिवु आबो भाबो सब गोटे नउ त फारि गेले गेले सेते जगी नोला फेर न दुल्ला तने चारवाड कर दियो न ये हैला मंदिर शिवंकर मंदिर बाबांकर मंदिर माँकर मंदिर मु तो टिके माँ का मंदिर देखिले मो टिके मनटा सेड की ढली जाए मामा एठी टिके उलावली करदेला एंड एतिके मुंडिया मालू दर्शन कलु बस एमती ही थिला मो दिनटा मो दिन मन बहुत बढ़िया थिला
सुटिंग थिला तू पळे छ कोन अरे रह सुने म कथा अरे म कथा सुने अरे रह अरे गुनु रह म कथा सुने सुनु आगो म कथा तू ओ जा भाई ठीक अछि भाई हमर जामुर गछ देखिबा हे छि कि काले गोटे अति इसी कि सुंदर हे छि गाँव रु फेरला बेलू पग किसी एमती थिला तापर वर्षा जोर है आंठू गाड़ी में शोपड़ी बस या आज दिन होपफुली वीडियो टी भल लगी आपण मानको।